ଆରମ୍ଭ କରନ୍ତୁ। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବେ ଲକ୍ଆଉଟ୍ କଟା କରିଛନ୍ତି, ପ୍ରଥମେ ମୁଁ ଓଡ଼ିଶାବାସୀ ଭାରତବାସୀକୁ ଧନ୍ୟବାଦ ଦେବି ନିଜ ଜୀବନକୁ ବଞ୍ଚାଇବା ପାଇଁ। ନବୀନ ବାବୁଙ୍କର ଲକ୍ଆଉଟ୍ ସଟ୍ଆଉଟ୍କୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରୁ ଓଡ଼ିଶାବାସୀ। ଆମ ଓଡ଼ିଶା ଅପୂର୍ବ, ଆମ ଭାରତବର୍ଷ ଅପୂର୍ବ। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ 104ଟି ରୋଗ ଚିହ୍ନଟ ହୋଇଛନ୍ତି, କରୋନା ରୋଗୀ ଗୋଟିଏ ମୃତ୍ୟୁବରଣ କରିଛନ୍ତି, 24ଟି ଘରକୁ ଭଲ ହୋଇଗଲେଣି। କିନ୍ତୁ ଦୁଃଖର ବିଷୟ ଆମ ରାଜ୍ୟରେ ନାହିଁ। କାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଯେ ଯେଉଁମାନେ ସୁରତ ଗୁଜରାଟରେ ମହାରାଷ୍ଟ୍ରରେ ଅଛନ୍ତି ସେମାନଙ୍କୁ ବସରେ ଅଣାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆଣିବାରେ ଆମର ଆପତ୍ତି ନାହିଁ। ତାକୁ ପ୍ରଥମ ମେଡିକାଲ ଟେଷ୍ଟ କର, ତାଙ୍କ ଯଦି ରୋଗ ଅଛି ନା ନାହିଁ, ଯଦି ଅଛି ତାଙ୍କୁ ଭଲ କର, ଟ୍ରିଟମେଣ୍ଟ କର, ତାପରେ ଓଡ଼ିଶାରେ ଆଣି ପହଞ୍ଚା। ତାଙ୍କର ଆମ ଓଡ଼ିଶା ଅପୂର୍ବ, ରୋଗ ନାହିଁ କାହାଠି, ଯେଉଁଥିରେ ବାହାରିଛନ୍ତି ବାହାର ରାଜ୍ୟକୁ ଆସିଛନ୍ତି। ଏଇ 4 ଦିନ ଭିତରେ କଲିକତାରୁ ଆସି ବାଲେଶ୍ୱର, ଭଦ୍ରକ, ଯାଜପୁର ଅବସ୍ଥା ସ୍ୱଚ୍ଛ ନୂଆଦିଲ୍ଲୀ ରାଉରକେଲାରୁ ସବୁ ବାହାର ରାଜ୍ୟକୁ ଆସିଛନ୍ତି। ନବୀନ ବାବୁ ମୋଦି ବିଦେଶରୁ ଯେଉଁମାନେ ଆସିଛନ୍ତି, ଭାରତବର୍ଷ ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି ସେ ଗଳିକି ଆସନ୍ତୁ, ଲୁଚିକି ଆସନ୍ତୁ, ଲଞ୍ଚରେ ଆସନ୍ତୁ, ତାଙ୍କୁ ଅଟକେଇ ରୋଗ ମେଡିକାଲ ଚେକ୍ କରାଯାଉ, ଟ୍ରିଟମେଣ୍ଟ କରି ଭାରତବର୍ଷ ଓଡ଼ିଶାକୁ ଅଣାଯାଉ, ନମ୍ବର 1। ନମ୍ବର 2, ମୁଖ୍ୟମନ୍ତ୍ରୀ ମହୋଦୟ ଧନ୍ୟବାଦ, ଆପଣ କାର୍ଯ୍ୟପ୍ରଣାଳୀକୁ ଆମେ ସମର୍ଥନ କରୁଛୁ। କିନ୍ତୁ ସରପଞ୍ଚ ମାନଙ୍କୁ ଆପଣ କହିଲେ ଯିବା ପାଇଁ ଆଖ୍ୟା ଦେଇଛନ୍ତି। ଓଡ଼ିଶାର ସରପଞ୍ଚ ସମିତି ମେମ୍ବର, ଚେୟାରମ୍ୟାନ, ଏମ୍ଏଲ୍ଏ, ଏମ୍ପି, ରାଜ୍ୟସଭା ସଦସ୍ୟ, ମନ୍ତ୍ରୀ, ସେକ୍ରେଟେରୀ ମାନେ, ପାଞ୍ଚ ଟି ଚିଫ୍ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନର, କଲେକ୍ଟର, ବିଡିଓ, ଏସ୍ଡିଓ, ଏସ୍ଡିଓ, ଏଡିଏମ୍, ସରପଞ୍ଚ ସମିତି ମେମ୍ବର ସମସ୍ତେ ଆମେ ଲାଗି ପଡ଼ିଛୁ। କରୋନାକୁ ଘୁରେଇ ଦେବୁନି, ସରପଞ୍ଚ ମାନେ ତାଙ୍କ ପଞ୍ଚାୟତରେ ପ୍ରତି ପଞ୍ଚାୟତରେ 50 ଟଙ୍କା ବେଡ୍ ପକେଇଛନ୍ତି, ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଯେଉଁମାନଙ୍କର ରେସନ କାର୍ଡ ନାହିଁ, ବିପିଏଲ୍ କାର୍ଡ ନାହିଁ, ଗରିବ ଲୋକ ଖଟିଥିବା ମୂଲିଆ, ତାଙ୍କୁ ସରପଞ୍ଚ ମାନେ ଖାଇବାକୁ ଦେଉଛନ୍ତି, ଧନ୍ୟବାଦ। କିନ୍ତୁ ନବୀନ ବାବୁ ଆପଣ ଜାଣନ୍ତି ନା ନାହିଁ ମୁଁ ଜାଣେ ନା, ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆପଣ ଶୀଘ୍ର ଚିଫ୍ ସେକ୍ରେଟେରୀ ପଚାରନ୍ତୁ। ମାସକ ତଳେ ଗୋଟେ ଅର୍ଡର କରିଛନ୍ତି, ସରପଞ୍ଚ ମାଓବାଦୀକୁ ଉଡ୍ର କରିଦେଇଛନ୍ତି, ପ୍ରତ୍ୟେକ କାମରେ କାଉଣ୍ଟର ସିଗ୍ନେଚର କରିବେ, ଯୋଉଟା ସରପଞ୍ଚ କରୁଥିଲା ଭିଡିଓ ମାନେ, ଯୋଉ କାମ ସରପଞ୍ଚ ବାଣ୍ଟୁଥିଲା ଗ୍ରାମ ସଂଜ୍ଞା ଜରିଆରେ କ୍ୟାନସଲ କରିଦେଇଛନ୍ତି। ଜେଇଙ୍କ ଜରିଆରେ କାମ ହଉଛି, ଗୋଟେ ଗୋଟେ ଜେଇ 40 କୋଟି 50 କୋଟି ଟଙ୍କାରେ କାମ କରିଛନ୍ତି, ଖାଲି ଫର୍ଜ ବି। ତେଣୁ ସରପଞ୍ଚଙ୍କର 29ଟା ବିଭାଗ ଆପଣ ଦେଇଥିଲେ ତାଙ୍କୁ ହ୍ୟାଣ୍ଡଓଭର କରିବା ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା, ବୀମା, ପାଣି, ବିଦ୍ୟୁତ, କୌଣସି ଗୋଟିଏ ବିଭାଗ ସରପଞ୍ଚକୁ ଦିଆଯାଇନି। ଆପଣ ଟିକେ ଫାଇନ୍ ମଗେଇ ସରପଞ୍ଚ ବାବୁଙ୍କୁ ଯୋଉ କ୍ଷୁଣ୍ଣ କରାଯାଇଛି ମାସକ ତଳେ, ଚିଫ୍ ସେକ୍ରେଟେରୀ ଉଦ୍ଧାର କରିଛନ୍ତି, ତାଙ୍କୁ ପୁନରାୟ ଫେରାଇ ଦିଅନ୍ତୁ। ଏବଂ ତାଙ୍କୁ ଯୋଉ ଫ୍ରିଡମ୍ ଦେଇଛନ୍ତି, ଯୋଉ ସେବା ସେ କରୁଛନ୍ତି ଚାରିଆଡ଼େ ବୁଲିକିରି, ସେ କାମ କରିବା ପାଇଁ ତାଙ୍କର ଉତ୍ସାହ ବଢିବ। ଏବଂ ଯୋଉ ରାଜ୍ୟରୁ ଯିଏ ଆସିବେ ପ୍ରତି ପଞ୍ଚାୟତରେ ଚିହ୍ନଟ କରି ପଞ୍ଜୀକୃତ କରିବେ, ଚେଷ୍ଟା କରିବା ବ୍ୟବସ୍ଥା କରିବେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ଚିଫ୍ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନ ସେକ୍ରେଟେରୀ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସବୁଠୁ ବେଶୀ ଧନ୍ୟବାଦ ଦଉଛି ପୋଲିସ ବିଭାଗ,
बहुत बढ़िया काम कर सक्सेसफुल होचे पुलिस विभाग पाई स्वास्थ्य विभाग योद्धा मान लगी पड़ी करोना योद्धा मान पीवा पानी बढ़िया चलती इलेक्ट्रिक चलती स्वीपर मान बढ़िया काम कर म्युनिसिपालिटी कॉर्पोरेशन आम समस्त सहयोग कर मुख्यमंत्री जो अंचल रविगला रोगी नहांती छोट छोट दुकान खोलिया सुजोग मरीगले भोग उपवास आपड़े तीन हजार दवाई टाटा देवे गोटे चा दुकान किए पान दुकान किए गोटे गुलगुला बिक्री करा किए किए दही बरा बिक्री करदम किए मछी दुकान टे करा किए सेलून टे करा किए लंड्री टे करा किए छोटिया दुकान टे जीविका निर्वाह करा दि मस उपवास पड़ते बीपीएल कार्ड ना इलेक्शन कार्ड ना कौन से आर्थिक साहय ना से दवा व्यवस्था करते कि दुकान जो अंचल किसी ना खोल लोक मैंने उपकृत हमें व्यवस्था करतु लास्ट आदिवासी हरिजन पड़ा मालिक गरीब पड़ा कौन सी रिलीफ पहुंचनी कौन सी कर्मचारी जा केवल आम सरपंच समिति मेम्बर आम जाऊ आम जरिया जीपर शुखिला खाद्य चूड़ा गुड़ बिस्कुट चाउल डाली आलू पिज आम बांटु कितु से समुद्र को संख्ये हे मुख्यमंत्री महोदय ये जो एका युवक युवती मान गाँव रही बाप माँ के बोझ ही बोलते खर्च करने को भाव ना आगे तेणुता किसी स्वतंत्र व्यवस्था कर कारण किए का हाथ दौनी समय लोक विपद पड़ते आर्थिक साय कर खाद्य जोग बेकार युवक युवती आदिवासी हरिजन महिला मैंने जो पड़ती किसी व्यवस्था कराया मीडिया जरिया मुख्यमंत्री और प्रधानमंत्री महोदय को निवेदन करवाद।